ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ରେ ବାଜି ମାରିଲେ 5 ବର୍ଷର କୁନି ବାଳକ ଶ୍ରେୟାଂସ୍। 15 ମିନିଟ୍ରେ 167 ପ୍ରଶ୍ନର ଫଟାଫଟ ଉତ୍ତର ଦେଇ ଏହି ଟାଇଟଲ୍ ହାସଲ କରିଛନ୍ତି ବଲାଙ୍ଗୀରର କୁନି ବାଳକ। ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ ପକ୍ଷରୁ ତାଙ୍କୁ ମେଡାଲ୍ ଓ ସାର୍ଟିଫିକେଟ୍ ଦେଇ ପୁରସ୍କୃତ କରାଯାଇଛି। ଅନ୍ଲାଇନ୍ରେ ପରୀକ୍ଷା ହୋଇଥିବା ବେଳେ 6 ବିଷୟବସ୍ତୁ ଉପରେ ପ୍ରଶ୍ନ ପଚରା ଯାଇଥିଲା। ବିଜ୍ଞାନ, ପୁରାଣ, ଗ୍ରହ ନକ୍ଷତ୍ର, ଦେଶ ବିଦେଶର ଅନେକ ଘଟଣାବଳୀ ଉପରେ ପ୍ରଶ୍ନ ଆସିଥିଲା। ହେଲେ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ସମସ୍ତଙ୍କୁ ଚକିତ କରିଥିଲେ 5 ବର୍ଷର ଏହି କୁନି ବାଳକ। ଜିକେ କା କ୍ୱେଶ୍ଚନ୍ ଔର୍ ଆନ୍ସର୍ ସବ୍ ପତାଇ ଇଣ୍ଡିଆ ୱାର୍ଲ୍ଡ ସାଇନ୍ସ ଇନଭେନ୍ସନ୍ସ ଲେଜେଣ୍ଡ୍ରୀ ହେଉଛି ମହାଭାରତ ରାମାୟଣ। ଶ୍ରେୟାଂସଙ୍କ ସଫଳତାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ତାଙ୍କ ବାପା ମା। ଖୁବ୍ କମ୍ ବୟସରୁ ପାଠ ପଢ଼ିବା ଓ କିଛି ନୂଆ ଶିଖିବାର ଇଚ୍ଛା ଶ୍ରେୟାଂସଙ୍କ ପାଇଁ ସଫଳତା ଆଣିଦେଇଥିବା କହିଛନ୍ତି ତାଙ୍କ ବାପା। ମୋର ସକ୍ସେସ୍ ଦେଖି ତ ବହୁତ ଖୁସି ଲାଗୁଛି। ତାର ଆକ୍ଚୁଆଲି ଜିକେରେ ବହୁତ ଇଣ୍ଟରେଷ୍ଟ ଅଛି, ବହୁତ ଜିନିଷ ଶିଖିବାର ତାର ବହୁତ ଇଚ୍ଛା। ଆଉ ଯେଉଁ ରେକର୍ଡ଼ଟା କରିଛି ସେଇଟା ବହୁତ ଟଫ୍ ଥିଲା। ଆଉ ଇଣ୍ଡିଆ ୱାର୍ଲ୍ଡ ଆଉ ବହୁତ 6 ଟପିକ୍ ଉପରେ ତାର କୋଶ୍ଚିନ୍ର ଆନ୍ସର୍ ବହୁତ କମ୍ ସମୟ ଭିତରେ ଦେଇଛି। ଏଇଟା ଦେଖି ତ ଭାରି ଖୁସି ଲାଗୁଛି। ସିଏ ବି କଥାମାନେ ଯାହା କହିଲେ ଶୁଣେ, ମନେ ରଖେ, ସେଇଥିପାଇଁ ସବୁ ସିଏ ଶିଖିପାରିଛି। ବେଶୀ କଷ୍ଟ କରିବାକୁ ବି ପଡ଼ିନି କିଛି। ଦେଖିବା, ସେ ତ ଛୋଟ ଅଛି, ତାର ଇଣ୍ଟରେଷ୍ଟ କିନ୍ତୁ ଅଛି, ସେ ପଢ଼ିବାକୁ ତାକୁ ଭଲ ଲାଗେ। କମ୍ ବୟସରୁ ପାଠ ପଢ଼ିବା ପାଇଁ ଅଦମ୍ୟ ଇଚ୍ଛା, କିଛି ନୂଆ ଶିଖିବାର ଆଗ୍ରହ ଶ୍ରେୟାଂସଙ୍କୁ ଏହି ସଫଳତା ଆଣିଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।